ଦେଶର ଯୁବ ଯୋଦ୍ଧା ସେନାର ଅଭିନ ଅଙ୍ଗ ହେଲେ 341 ଯୁବ ଅଫିସର ଆଇଏମ୍ଏ ର ପାସିଂ ଆଉଟ୍ ପ୍ୟାରେଡ୍ ପରେ ଦେଶକୁ ମିଳିଲା ଯୁବା ଜୋଶ କୋଭିଡ୍ କଟକଣାରେ ପରିଜନଙ୍କ ଅନୁପସ୍ଥିତିରେ ହେଲା ପାସିଂ ଆଉଟ୍ ପ୍ୟାରେଡ୍ ଶନିବାର ଡେରାଡୁନ୍ରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପ୍ୟାରେଡ୍ ହୋଇଛି ଐତିହାସିକ ଚେଟ୍ବୁର୍ଡ ଭବନ ସାମ୍ନାରେ ଡ୍ରିଲ୍ ସ୍କୋୟାର୍ରେ ହୋଇଥିଲା ପାସିଂ ଆଉଟ୍ ପ୍ୟାରେଡ୍ ଏଥିରେ ସାମିଲ ହୋଇଥିଲେ 9 ବନ୍ଧୁ ରାଷ୍ଟ୍ରର 84 କ୍ୟାଡେଟ୍ଙ୍କ ସହ ଦେଶର 341 ଯୁବ ଅଫିସର ସ୍ଥଳ ସେନାର ପଶ୍ଚିମ କମାଣ୍ଡର ଜେନେରାଲ ଆର୍ପି ସିଂ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ आज मैं उन सब लोगों का आभारी हूं जिन्होंने मेरी इस सफलता के पीछे अपना हाथ दिया है और हर एक उस इंडिविजुअल का जो जहां जो कि मेरे स्कूल के शिक्षक हों मेरे माता पिता हों और मेरे सहपाठी हों मैं हर एक का दिल से शुक्रगुजार हूं कि उन्होंने आज इस मुकाम तक मुझे ही ना केवल मुझे बल्कि मेरे साथ अन्य 435 जीसियों को भी पहुँचाने में सहायता की है କରୋନା ମହାମାରୀ ଯୋଗୁଁ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ କ୍ୟାଡେଟ୍ଙ୍କ ପରିଜନ ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହୋଇପାରିନଥିଲେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବର୍ତ୍ତମାନ ସୁଦ୍ଧା ଦେଶ ବିଦେଶକୁ 63,381 ଜଣ ଅଫିସର ଦେଇସାରିଛି ଏଥିରୁ 9 ବନ୍ଧୁ ରାଷ୍ଟ୍ରର 2656 ଜଣ ଅଫିସର ସାମିଲ ଅଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍